It's a very good experience, very nice experience, and very proud of my Sambalpuri. That's why I'm also wearing a very authentic, you can say, authentic, and this is a research division saree made from by the Government of India. Purely weaved by your Sukanti Meher. She's an, what do you say, awardee from the president. Bahut bhala laguchi. Bahut bhala laguchi, and I mean, very proud, garbita. ଆମ ସମ୍ବଲପୁରୀ ପାଇଁ ବହୁତ ଥର ପ୍ରତିବର୍ଷ ଆସ ପ୍ରାଇସ୍ଟା ଦେଖନ୍ତୁ ଦିସ୍ ଇଜ୍ ଅ କଟେଜ୍ ଇଣ୍ଡଷ୍ଟ୍ରି ଆମର ହ୍ୟାଣ୍ଡଲୁମ୍ ତ ଆମେ ଯଦି ତାକୁ ସପୋର୍ଟ କରିବାନି ୱିୱର୍ସ ମାନେ କେମିତି ଚଳିବେ ସୋ ଦିସ୍ ଇଜ୍ ଅ ସପୋର୍ଟ ଫର୍ ଆର୍ ୱାଟ୍ ୟୁ ସେ ଆମର ହ୍ୟାଣ୍ଡଲୁମ୍ ପାଇଁ ଆଉ ଆମ ୱିୱର୍ସ ମାନଙ୍କ ପାଇଁ ଆମେ ଯଦି କିଣିବୁନୁ ତାଙ୍କର ଚାଲିବ କେମିତି ଆଉ ସେମାନେ ତାଙ୍କର ଟ୍ୟାଲେଣ୍ଟଟା ସ୍କିଲ୍ଟା କେମିତି ଦେଖେଇବେ ଆକ୍ଚୁଆଲି ମୁଁ ବହୁତ ବର୍ଷ ହେଲାଣି ସମ୍ବଲପୁରୀର କଷ୍ଟ୍ୟୁମ୍ସ କିଣିଛି କିନ୍ତୁ ପିନ୍ଧିବାକୁ ଅପରଚ୍ୟୁନିଟି ନଥାଏ ସୋ ମୁଁ ବାହାରେ ରହେ ହଁ ମୁଁ ବାହାରେ ରହେ ଫରେନ୍ରେ ହଁ ଅଫସୋସ୍ ଥିଲା ମୁଁ କହୁଥିଲି କି ମୁଁ ସମ୍ବଲପୁରୀ ପିନ୍ଧିବି ମୁଁ କିଣିବାକୁ ହେଲ୍ପ କର ସିଏ ଆସିଛି ମୋ ଭଉଣୀ ବିକଜ୍ ଇଜ୍ ଭେରି ରେଗୁଲାର ଇୟର ତ ସେ ରେଗୁଲାର ଆସେ ବୋଲି ସିଏ ହିଁ ମୋତେ ଆଜି ଆସିଷ୍ଟ କରୁଛି ବତେଇବା କି କେଉଁଟା ନେ କେଉଁଟା ଭଲ ଆଣ୍ଡ ଅଲ୍ ସୋ ସିଏ ଦେଖାଉଛି ଡେଫିନେଟଲି କାହିଁକିନା ହଁ ମୁଁ କହୁଛି ମୁଁ ସିଙ୍ଗାପୁରରେ ରହେ ଆଣ୍ଡ ମୋର ଯେତେ ନର୍ଥ ଇଣ୍ଡିଆନ୍ ଫ୍ରେଣ୍ଡସ୍ ମାନେ ଏବେ କେଉଁଠୁ ମୁଁ ଜାଣିନି କେମିତି ଆରେଞ୍ଜ କରିଛନ୍ତି ଏଭ୍ରି ଇଭେଣ୍ଟରେ ସମ୍ବଲପୁରୀରେ ପିନ୍ଧୁଛନ୍ତି ଆଉ ଲେଖୁଛନ୍ତି ବି ୱେର୍ ଇଟ୍ ଇଜ୍ ଫ୍ରମ୍ କ'ଣ ମୁଁ କହିଲି ମୁଁ ଓଡ଼ିଆ ହେଇକି କାହିଁକି ନ କରିବି ମୁଁ ତ ତାକୁ କହିଲି କି ତୁ ମୋତେ ତୋର ଯେବେ ଇଭେଣ୍ଟ ହେବ ମୋତେ ଡାକିବୁ ଆଣ୍ଡ ସେଥିପାଇଁ ମୁଁ ଆସିଥିଲି ଆଣ୍ଡ ଆଜି ଲକିଲି ଏଇଟା ପଡ଼ିଛି ହଁ ହଁ ଡେଫିନେଟଲି କିନ୍ତୁ ମୋ ପାଖରେ କିଛିଟା ଅଛି ମୁଁ ଯେଉଁଟା ପିନ୍ଧେ କିନ୍ତୁ ଲେଟେଷ୍ଟ ହେରିକା ସେ ଯେମିତି କୁହନ୍ତି ଆମେ ଏଇଟା ଲେଟେଷ୍ଟ ଆଣିଲୁ ଏଇଟା ଇଏ ହେଉଛି ମୋତେ ବି ଟିକିଏ କଟନ୍ ଫ୍ୟାବ୍ରିକ୍ ଭଲ ଲାଗେ ଆଉ ହ୍ୟାଣ୍ଡ ୱୁମେନ୍ ତ ଏଇଠି ବହୁତ କିଛି ମିଳିବ ନା ଓଡ଼ିଶାରେ ତ ରାଇଟ୍ ଟାଇମ୍ରେ ମୁଁ ଆସିଲି ଆଣ୍ଡ ମୁଁ ତାକୁ କହିଛି ବି ସିଏ ମୋତେ ବୁଝାଉଛି ସିଏ ଆକ୍ଚୁଆଲି ମୋତେ ନେଇକି ବୁଝାଉଛି କି ଏଇଟା ଏମିତି ହୁଏ ସେମିତି ହୁଏ ତ ଡିଜାଇନ୍ଟା ଏବେ ବହୁତ ମଡ଼ର୍ଣ୍ଣାଇଜ୍ ହେଲାଣି ବହୁତ ହେଲାଣି ଆଉ ପ୍ୟାଷ୍ଟେଲ୍ କଲର୍ରେ ବି ହେଉଛି ଆଗରୁ କ'ଣ ନା ଗଡ଼ି ଗଡ଼ି କଲର୍ସରେ ରହୁଥିଲା ଏବେ ପ୍ୟାଷ୍ଟେଲ୍ କଲର୍ରେ ହେଉଛି ଆଉ ଗୋଟେ ଜିନିଷ ହେଲା କି ଫ୍ୟାବ୍ରିକ୍ର କ୍ୱାଲିଟି ବି ମେଣ୍ଟେନ୍ ହେବା ଦରକାର କି ତାକୁ ଡାଇଲ୍ୟୁଟ୍ କରିକି ଆଉ କେଉଁ ସାଙ୍ଗରେ ଆଉ କେଉଁ ଷ୍ଟେଟ୍ର ଇଏ ସାଙ୍ଗେ ମିଶାଇକି କମ୍ବାଇନ୍ କରନ୍ତୁ ନାହିଁ କିନା ଆପଣଙ୍କର ଅରିଜିନାଲିଟି ଅଛି ଆଣ୍ଡ ଇଟ୍ସ ୱେଲ୍ ଆକ୍ସେପ୍ଟେଡ୍ ଆଇ ଡୋଣ୍ଟ ନୋ ମେ ବି ଆପଣଙ୍କ ଷ୍ଟେଟ୍ରେ ଏଇଠି ସମସ୍ତଙ୍କ ପାଖରେ ସମ୍ବଲପୁରୀ ଅଛି ସମ୍ବଲପୁରୀର ସେଥିପାଇଁ ସେମାନେ ଯେତିକି ଭାବୁନାହାନ୍ତି କି କିନ୍ତୁ ବାହାର କଣ୍ଟ୍ରିରେ ଆମମାନଙ୍କ ପାଇଁକା ଏଇଟା ଗୋଟେ ବହୁତ ବଡ଼ ପ୍ରାଇସ୍ ଥିଙ୍ଗ ସୋ ୱାନ୍ସ ମାର୍କେଟ୍ ହେଲା ମାନେ ବହୁତ ଲୋକ କୁହନ୍ତି କି ଆମ ପାଇଁ ଆଣିଦେବୁ କି ଆଣ୍ଡ ଅଲ୍ ଆଣ୍ଡ ଡେଫିନେଟଲି ଆମେ ନା ଏଇ ଯେଉଁ ହ୍ୟାଣ୍ଡଲୁମ୍ ଥିଙ୍ଗକୁ ଆମେ ବହୁତ ଏନକରେଜ୍ କରୁଛୁ ନ୍ୟୁ ଜେନେରେସନ୍ର ସମସ୍ତେ ପ୍ରିଫର କରୁଛନ୍ତି ମୋର କ୍ୱାଲିଟି ଥିଙ୍ଗ ଦେନ୍ ଏନି ଫ୍ୟାନ୍ସି ରାଣ୍ଡମ୍ ଥିଙ୍ଗସ୍ ଟୁ ବାଏ ସୋ ଏଇଟା ତ ଡେଫିନେଟଲି ୱେଲ୍ ମାର୍କେଟେଡ୍ ଆଇ ଡୋଣ୍ଟ ଥିଙ୍କ ବି ପିପଲ୍ ଜାଣିନାହାନ୍ତି ଖାଲି ଅନଲାଇନ୍ ସର୍ଚ୍ଚରେ ମୁଁ ସର୍ଚ୍ଚ କରେ ଆମେ ଯେତେବେଳେ ବାହାରୁ ଆମେ ସର୍ଚ୍ଚ କରୁ ଏତେ ଭେରାଇଟି ଦେଖିବାକୁ ପାଉନା ତ ଆପଣଙ୍କୁ କହିବୁ କି ଆପଣ ଯେତେ ଆପଣ ଅନଲାଇନ୍ ସର୍ଚ୍ଚରେ ବି ଦେବେ ନା ସେତେ ମାନେ ଆପଣଙ୍କ ସେଲ୍ ହେବ ଆପଣ ଏଇଠି କରୁଛନ୍ତି ଏଠିକାର କଷ୍ଟମର୍ସ ତ ଆସୁଛନ୍ତି କିନ୍ତୁ ବାହାର ଲୋକଙ୍କୁ ଏତେ ଅପରଚ୍ୟୁନିଟି ମିଳିଲି ବହୁତ ଇଚ୍ଛା ଅଛି ସେମାନେ ତ ଅନ୍ୟ ଶାଢ଼ୀ କିଣୁଛନ୍ତି 40,000 ଦେଇକି 30,000 ଦେଇକି ତ ଏଇଟା ଡେଫିନେଟଲି କିଣିପାରିବେ ଖାଲି ଆପଣଙ୍କ ପ୍ରଡକ୍ଟଟା ଅନଲାଇନ୍ରେ ଲଞ୍ଚ ହେବା ଦରକାର Success can be simple with TSG Gurukul. Endless career. Right move for bright future. Aao chale, school chale. TSG Gurukul. Phone 94387-82020.